Excuse me. ହଁ କୁହନ୍ତୁ। କିଛି ସମୟ ପୂର୍ବରୁ ଆପଣଙ୍କ ପୋଲିସ ଟିମ୍ ପୋଲିସ ଷ୍ଟେସନରୁ ବଳିଆର ସିଂ ମହଲକୁ ଯାଇଥିଲେ। ସେଠି ସେମାନେ ରାଧିକା ବଳିଆର ସିଂ ଆଉ ଜଗଦୀଶ ଏମାନଙ୍କୁ ଆରେଷ୍ଟ କରାଯାଇଥିଲା ଆଉ ଏ ପୋଲିସ ଷ୍ଟେସନ କ'ଣ ହେଇଥିଲା। ହେଲେ ଆମର ଏଠି ବଳିଆର ସିଂ ମହଲକୁ କୌଣସି ଟିମ୍ ବି ଯାଇନି। ମୁଁ ଭାବୁଛି ଅନ୍ୟ କୌଣସି ପୋଲିସ ଷ୍ଟେସନ ଟିମ୍ ଆପଣଙ୍କ ମହଲକୁ ଯାଇଥାଇ ପାରନ୍ତି। ନାଇଁ ନାଇଁ ଇନ୍ସପେକ୍ଟର, ମୁଁ ଯେତିକି ଜାଣିଛି ଏଇ ପୋଲିସ ଷ୍ଟେସନ ହିଁ ଟିମ୍ ଯାଇଥିଲା ଆଉ ଆପଣଙ୍କ ଟିମ୍ ସାଙ୍ଗରେ DIG ମଧ୍ୟ ଯାଇଥିଲେ। ଆପଣ ଟିକେ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ଖବର ଜଣାଉଛି। ରାଧିକା ଯଦି ଏଠିକି ଆସିନାହାନ୍ତି ତାହେଲେ ପୋଲିସ ତାଙ୍କୁ କୁଆଡ଼େ ନେଇକି ଯାଇଛି। ପଳେଇ ଯିବାକୁ ଚେଷ୍ଟା କଲେ ଆମେ ଗୁଳି ମାରିଦେବୁ। ଛାଡ଼ି ଦିଅ ତାକୁ।